ଅପୂର୍ବତା ମହକ ମନ କିଣେ ତା ସ୍ୱାଦ ବେଶ ରସାଳ ଏ ଋତୁକାଳୀନ ଫଳ କିଏ କୁହେ ଲଙ୍କା ଆମ୍ବ ତ କିଏ କୁହେ ଭାଲିଆ ୟାକୁ ନେଇ କେତେ ସ୍ମୃତି କେତେ ଆବେଗ କେତେ ଗରିବଙ୍କର ଜୀବିକା ସହ ଯୋଡ଼ା ଏ ଲଙ୍କା ଆମ୍ବ ଆଗ ପଛ ଚାରିଆଡ଼େ କାଜୁ ଜଙ୍ଗଲ ଏମିତିକି ମୁଁ ବି କାଜୁ ଗଛ ଉପରେ ବସିଛି ସିଧାସଳଖ ଆପଣ ଭିଜୁଆଲ୍ ଦେଖିପାରୁଥିବେ ଇଏ ହେଉଛି ପ୍ରସିଦ୍ଧ ବଟେଶ୍ୱର ମନ୍ଦିରକୁ ଯିବା ବାଟର ରାସ୍ତା କଣ୍ଟିଆଗଡ଼ ଏ ଜଙ୍ଗଲରେ ଆମେ ଅଛୁ ଏ କାଜୁ ଜଙ୍ଗଲ ଭିତରେ ଏ ମାଉସୀମାନଙ୍କର ନୀତି ଦିନ କଟେ ସକାଳୁ ଆସନ୍ତି ସଞ୍ଜ ଯାଏ କାଜୁ ଗଟାନ୍ତି ସେଥିରୁ ମଞ୍ଜି କାଢ଼ନ୍ତି ସେମାନଙ୍କ ସହିତ ଆମେ କଥା ହେବା ମାଉସୀ କେତେବେଳେ ଆସ କେତେବେଳେ ଯାଅ 12:00 ଆସିବୁ ଆଉ ଥରେ 6:00 ଯିବୁ ସନ୍ଧ୍ୟା 6:00 ଘରେ ପହଞ୍ଚିବୁ ଦିନ ଯାକ ଏମିତି ଆଉ ଥରେ 6:00 ଆଇଲେ ଆଉ ଥରେ 10:00 ପଳାଉଛୁ ଘରକୁ ଖରା ହେଉଛି ବେଶୀ ହେଲେ ଆଉ ଥରେ 12:00 ଆସିଲେ 6:00 ଯେତିକି ପରିଶ୍ରମ କରୁଛନ୍ତି ସେ ଅନୁସାରେ କ'ଣ ପାରିଶ୍ରମିକ ମିଳେ କ'ଣ ମିଳୁଛି ମା ଏ କଷ୍ଟକୁ ତାକୁ କିଛି ନାହିଁ ମିଳୁନି କିଲୋ 100 ଯାଉଛି କେତେବେଳେ 70 କୋ ବାବତାରେ ଯାଉଛି ଏମିତି ରେଟ୍ ଆସିଲେ ଆଉ ରେଟ୍ ନହେବ ଲେଗେରେ ପୁରା ମାନ୍ଦା ଦିନକୁ କେତେ କିଲୋ ତଥାପି ମଞ୍ଜି ଆପଣ ଗୋଟେଇ ଦିଅନ୍ତି କେତେବେଳେ କେଉଁ ତା କେତେବେଳେ 20 କେତେବେଳେ 30 କେତେବେଳେ 50 ଏମିତି ଆଉ ଗୋଟେ କେତେବେଳେ ଆସିଲେ ସକାଳୁ ଆସିଲେ ମାଉସୀ ଏତେ ଘଣ୍ଟାରେ ଯେଉଁ ପରିଶ୍ରମ କଲେ ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କୁ ଠିକ୍ ପାରିଶ୍ରମିକ ମିଳିବ ବୋଲି ଝୁଅର ତ ଆଇକିରି ବସି ଉଠିକିରି କରିବା କଥା ଆଉ ଯେଉଁ 12:00 ଆଇକିରି 6:00 ହେଉଛି ଆପଣମାନେ ସମସ୍ତେ ଭୋଟ୍ ଦେଉଛନ୍ତି ହଁ ଭୋଟ୍ ଦେଉଛନ୍ତି ଦେଉନାହାନ୍ତି ଆମକୁ କିଏ ସାହାଯ୍ୟ ନାହିଁ ଲୋ ମା ଆପଣଙ୍କର ଏଠି ସ୍ଥାନୀୟ ବିଧାୟକଙ୍କୁ ଭୋଟ୍ ଦେଇକି ଜିତାଇଛନ୍ତି ସିଏ ଏଇ କାଜୁ ଜଙ୍ଗଲ ପାଇଁ କି ଏଇ କାଜୁ ଗୋଟାଳି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କିଛି ସୁବିଧା ସୁଯୋଗ କିଛି ନାହିଁ ଔଷଧ ଦେଇଥାନ୍ତେ ନହେଲେ ଋଣ ଦେଇଥାନ୍ତେ ମା ଆମେ ବଞ୍ଚୁ କେମିତି ଖାଉ କେମିତି ଗଛକୁ କେମିତି ସୁସ୍ଥ ରଖିବୁ ସେସବୁ କିଛି ନାହିଁ ଆଉ ସରକାର ହେଉଛି ଯେଉଁ SHG ମହିଳା ଗ୍ରୁପ୍ କରିଛନ୍ତି ସେ ଗ୍ରୁପ୍ରେ ଆପଣ ଅଛନ୍ତି ହଁ ଆଉ ସେଇ ଗ୍ରୁପ୍ ତରଫରୁ ଆପଣଙ୍କୁ ଋଣ ମିଳୁନି କି କିଛି ଋଣ ନାହିଁ ଆମର ସେ ଗ୍ରୁପ୍ ଯେଉଁ ମା ସେକ୍ୟୁରିଟି ଫେସିଲିଟି ଖାଇଦେଇକିରି ବର୍ଷ ହେଲା ରହିଛନ୍ତି ଆଉ ଅନ୍ୟ ଆମ ଗାଁରେ ଯେଉଁ ହେଇଛି 7 ନା 7 କାର ସବୁ ମିଳୁଛି ଏମିତି ଋଣ ଆଣୁଛନ୍ତି ଋଣ ସୁଝୁଛନ୍ତି ନୁନ୍ ଦେଉଛନ୍ତି ନୁନ୍ ବାନ୍ଧୁଛନ୍ତି ଏମିତି ଆଉ କେବେ ମାଉସୀ ଆପଣଙ୍କ ସ୍ଥାନୀୟ ବିଧାୟକ ସୁବାସ ବେହେରା କେବେ ଯାଇକି ତାଙ୍କୁ ଅଭିଯୋଗ କରିଛନ୍ତି କି ଆମକୁ ଉଚିତ ଦର ମିଳୁନି ଆମକୁ ଉଚିତ ପାରିଶ୍ରମିକ ମିଳୁନି କେବେ ଆପଣ ଅଭିଯୋଗ କରିଛନ୍ତି ଯାଇକି ନାଇଁ ସେଟା କେତେବେଳେ ଯାଇକିରି ଆଇଁ କାଇଁ କେତେବେଳେ କହୁଛନ୍ତି ଆପଣଙ୍କ ସୁଖ ଦୁଃଖ ସୁବିଧା ଅସୁବିଧା ସମୟରେ ବିଧାୟକ ଆସିକି ବୁଝନ୍ତି ସେଟା କିଛି ବୁଝୁନି କିଛି ନାହିଁ କେତେ ସଂଘର୍ଷ କେତେ ପରିଶ୍ରମ କିନ୍ତୁ ମିଳିଛି କ'ଣ ନା ଆବାସ ଯୋଜନାରେ ଘର ନା ସ୍ୱୟଂ ସହାୟିକା ଗୋଷ୍ଠୀରୁ ଋଣ କେତେ ଦୁଃଖ କେତେ କଷ୍ଟ କୋହ ଭରାଏ ସ୍ୱର ଆମେ କ'ଣ କରୁ ଆମେ ବର୍ଷକ ପାଇଁ ଆମେ ଚଳିବୁ କିନ୍ତି ଆଇଁରେ ମା ଆମେ ତା କାନ୍ଦୁଛୁ ତୁ କାଜୁ ବଣେରେ ବସିକିରି ଏ ଗନ୍ଧିଆ ମାଲ ଧରିକିରି ଭୋଟ୍ ଦିଅ ମା ମାଉସୀନେ ଭୋଟ୍ ଦେଇଦିଅ ତମେ କ'ଣ ଖାଉଛ କି କ'ଣ ପିଉଛ ଭୋକରେ କ'ଣ ଯେଉଁ ଯଦି ଯିବୁ ହେଲେ କ'ଣଟା ଟିକେ ନେଖାନେଖି କରିବାକୁ କି କହିବାକୁ ଯିବୁ ହେଲେ କହିବା ତୁ ଦିଶାଡ଼ର ଇଆଡ଼ୁ କୁଆଡ଼େ ଆଉଛୁ କହିଲି ଘାଙ୍ଗଡ଼େଇ କହିଲା ବେଳକୁ ଧମକେଇ ଦେଉଛୁ ଏତେ ଏତା କହୁଛୁ ସରପଞ୍ଚ ୱାର୍ଡ ମେମ୍ବର ଏ ଯାକ ଘର ମନ୍ଥିବାକୁ ପଡ଼ୁଛି ହେଲେ ସେଇ ଥରକ ପାଖକୁ 10 ଗଲେ ହେଲେ ଆମର କଷ୍ଟ ବୁଝିବାକୁ ନାହିଁ ସରକାର ଯେଉଁଠି ମହିଳାକୁ ସମ୍ମାନ କଥା କହୁଛନ୍ତି ଏ ମା ମାନେ ମାଉସୀମାନେ କାଜୁ ବଣରେ ବସିକି ଲୁହ ଗଡ଼ଉଛନ୍ତି କାହିଁକିନା ସରକାର ଏମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉନାହାନ୍ତି ତାହେଲେ ଏ ସରକାର କାହା ପାଇଁ ଯଦି ଏମାନଙ୍କ ପାଇଁ ନୁହେଁ ଏ ସରକାର କାହା ପାଇଁ ଏ ଅଞ୍ଚଳରୁ ନିର୍ବାଚନ ଆସୁଛି କେହି ନା କେହି ତ ଗାଦିରେ ବସିବେ ତାଙ୍କୁ ଅନୁରୋଧ ରହିଲା କି ଏମାନଙ୍କ କଥା ଟିକେ ବୁଝନ୍ତୁ ହୁମାରୁ କ୍ୟାମେରା ପର୍ସନ୍ ଜିତେନଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।